ନମସ୍କାର ବନ୍ଧୁଗଣ, କୁନୁ ଭିଲେଜ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି ତାମସିକ ଖାଦ୍ୟ କ'ଣ। ଚାଲନ୍ତୁ ଦେଖିବା। ଆଗୁଆ ମସଲାଯୁକ୍ତ ଖାଦ୍ୟ, ବାସି ଖାଦ୍ୟ, ମାଛ, ମାଂସ ପ୍ରଭୃତି ଅନ୍ତର୍ଭୁକ୍ତ। ଏହି ଧରଣର ଖାଦ୍ୟ ଖାଉଥିବା ଲୋକମାନେ କ୍ଷଣଖପି, କଳିଗୁରି ପ୍ରକୃତିର ହୋଇଥାନ୍ତି। ଏହି ଧରଣର ଖାଦ୍ୟ ଖାଇବାକୁ ନିବୃତ୍ତ ହେବା ଦରକାର। ବର୍ତ୍ତମାନ ଆପଣ ଜାଣିବେ ସାତ୍ତ୍ୱିକ ଖାଦ୍ୟ କ'ଣ? ତେଲରେ ସାଧାସିଧା ଖାଦ୍ୟ। ଯେଉଁମାନେ ଯୋଗ ଅଭ୍ୟାସ କରନ୍ତି, ସେମାନେ ଏହି ଧରଣର ଖାଦ୍ୟ ବିଶ୍ୱାସ କରନ୍ତି। ଖାଦ୍ୟକୁ ଆମେ ଯେଉଁ ରାଜସିକ, ତାମସିକ ବା ସାତ୍ତ୍ୱିକ ଭାବରେ ବିଭକ୍ତ କରୁ, ସେପରି କିଛି ନାହିଁ। ଆମେ ଯେଉଁ ପ୍ରଣାଳୀରେ ରାନ୍ଧୁ, ସେହି ପ୍ରଣାଳୀ ଏବଂ ଏଥିରେ ଯୁକ୍ତ ହେଉଥିବା ମସଲାମସଲି, ରାଗ ପ୍ରଭୃତି ଖାଦ୍ୟକୁ ଶ୍ରେଣୀ ବିଭାଗ କରିଥାଏ। ଅନେକଙ୍କର ବିଶ୍ୱାସ ଯେ କେବଳ ମାଛ, ମାଂସ ହେଲା ତାମସିକ ଖାଦ୍ୟ ଏବଂ ପରିବା ପ୍ରଭୃତି ସାତ୍ତ୍ୱିକ ଖାଦ୍ୟ। ଏଇଟା ପୂରାପୂରି ଭୁଲ। ଏପରିକି ଆଳୁରେ ଗୁଡ଼ାଏ ମସଲାମସଲି ନେଇ ରାନ୍ଧିଲେ ଏଇଟା ତାମସିକ ଖାଦ୍ୟ ହୋଇପାରେ। ଯୌଗିକ ଖାଦ୍ୟରେ କ୍ୟାଲୋରୀ ପ୍ରାଧାନ୍ୟ ଦିଆଯାଏନି। ଯେଉଁ ପ୍ରକାରେ ରନ୍ଧାଯାଏ ଏବଂ ଖିଆଯାଏ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଖାଦ୍ୟର ଗୁଣାତ୍ମକ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।